ବାପାଙ୍କ ସ୍ୱପ୍ନ। ପୁଅ ମୋର ଭଲ ପାଠ ପଢ଼ିବ, ଭଲ କଲେଜରେ ଯାହା ଚାହିଁବ ପଢ଼ିବ, ଭଲ ମଣିଷ ହେବ। ଯେଉଁଠି ଜଣେ ବାପା ସୁଯୋଗ ଅଭାବରୁ ପହଞ୍ଚି ପାରିନି, ପୁଅ କିନ୍ତୁ ସବୁ ସୁଯୋଗ ପାଇବ, ଯେଉଁଠି ଚାହିଁବ ପହଞ୍ଚି ପାରିବ। କାହିଁକିନା ତା ପଛରେ ଅଛି ବାପା ଆଉ ବାପାଙ୍କ ସ୍ୱପ୍ନ। ଝିଅ ବି କିଛି ପଛରେ ପଡ଼ିବନି, ପୁଅ ସହ ସମାନ ଅଧିକାର ପାଇବ ଆଉ ପଢ଼ିବ, ଭଲ ମଣିଷଟିଏ ହୋଇ ନିଜ ଗୋଡ଼ରେ ଛିଡ଼ା ହୋଇପାରିବ। ଏମିତି ଅନେକ ସ୍ୱପ୍ନମାନେ ବାପା ଆଖିରେ ଲହଡ଼ି ଭାଙ୍ଗନ୍ତି, ଶୋଇବାକୁ ଦିଏନି ବାପାଙ୍କୁ। ଆମ ସମସ୍ତଙ୍କ ସ୍ୱପ୍ନ ପାଲଟିଯାଏ ବାପାଙ୍କ ସ୍ୱପ୍ନ। କେବେ ବାପା ଦେଖିଥିବା ବାପାଙ୍କ ସ୍ୱପ୍ନ ଗୁଡ଼ା ହଜିଯାଏ କେଉଁ ନିର୍ଜନ ଅନ୍ଧାରୁଆ ଏକ କୋଣରେ। ସଂସାର, ସଂସ୍କାର, ନୈତିକତା, ସଚ୍ଚୋଟତା ଏସବୁ ଭିତରେ ଜୀବନଟା ଯେତେ କଠିନ ଥିଲେ ବି ବାପା ହାରିଯାଆନ୍ତିନି କି ବୋଉ କେବେ ହାରିବାକୁ ଦେଇନି। ସବୁ ପରିସ୍ଥିତିରେ ସାହସ ଆଉ ଶକ୍ତି ହୋଇ ଛିଡ଼ା ହୁଏ ବୋଉ। ବାପାଙ୍କ ସ୍ୱପ୍ନ ଶୋଇବାକୁ ଦିଏନି ବୋଉକୁ। ଏମିତି ଅନେକ ସ୍ୱପ୍ନ ଆଉ ତ୍ୟାଗରେ ଲେଖା ହୁଏ ପରିବାରର କାହାଣୀ। କାଠ ଆଲମିରା, ଘର କାନ୍ଥ, ବାଡ଼ ସବୁଠି ଯେମିତି ସ୍ୱପ୍ନଗୁଡ଼ା କଡ଼ ଲେଉଟାନ୍ତି ପୂରା ହେବା ଆଶାରେ। ସମୟ ସାଥେ ପୂରା ହୁଏ ସ୍ୱପ୍ନ, ଖୁସି ହୁଅନ୍ତି ବାପାମାନେ ପୁଅ ଝିଅକୁ ହସିବାର ଦେଖି। ପୂରା ହୁଏ ସ୍ୱପ୍ନ। ପ୍ରଶ୍ନ ଉଠେ ମନରେ, ସତରେ କ'ଣ ପୂରା ହୋଇପାରେ ବାପା ବୋଉଙ୍କ ସ୍ୱପ୍ନ? ପ୍ରଶ୍ନ ଉଠେ ମନରେ, ସତରେ କ'ଣ ପୂରା ହୋଇପାରେ ବାପା ବୋଉଙ୍କ ସ୍ୱପ୍ନ? ନାଇଁ, ମନେ ହୁଏ ଏବେ ବି ବାପା ବୋଉଙ୍କ ସ୍ୱପ୍ନଗୁଡ଼ା ଅବହେଳିତ ହୋଇ ପଡ଼ି ରହନ୍ତି କାନ୍ଥ ବାଡ଼ ଅବା କେଉଁ ଅନ୍ଧାରୁଆ କୋଣରେ। ହସନ୍ତି, ଖତେଇ ହୁଅନ୍ତି କେବେ କେବେ, ଆଉ ହଜିଯାଆନ୍ତି ସମୟ ସୁଅରେ। ପିଲାମାନଙ୍କ ସ୍ୱପ୍ନ ଗଢ଼ୁ ଗଢ଼ୁ ହଜିଯାଆନ୍ତି ବାପା ବୋଉଙ୍କ ସ୍ୱପ୍ନଗୁଡ଼ା। ଖୋଜିବାକୁ ଆଜି ଆଉ ସମୟ ବି ନାହିଁ କାହା ପାଖେ ବାପାଙ୍କ ସ୍ୱପ୍ନ। ବୋଉ ଯେ ନାହିଁ, କିଏ ଖୋଜି ଦିଅନ୍ତା ଆଉ? ସେମିତି ସମୟ ସାଥେ ହଜି ହଜି ଯାଆନ୍ତି ବାପା ବୋଉଙ୍କ ସ୍ୱପ୍ନ। ମାଟି ଘର, ମାଟି କାନ୍ଥ ଆଉ ଝାଟିମାଟି ଛପର ସାଥେ ହଜିଯାଆନ୍ତି ସେଇ ହସ ଖୁସି ଭରା ସ୍ୱପ୍ନଗୁଡ଼ା। ମାଟି ଘର, ମାଟି କାନ୍ଥ ଆଉ ଝାଟିମାଟି ଛପର ସାଥେ ହଜିଯାଆନ୍ତି ସେଇ ହସ ଖୁସି ଭରା ସ୍ୱପ୍ନଗୁଡ଼ା, ବାପାଙ୍କ ସ୍ୱପ୍ନଗୁଡ଼ା।